ରାଜ୍ୟରେ ପୂର୍ବାପେକ୍ଷା ସଂକ୍ରମଣ କମୁଛି। ଭୁବନେଶ୍ୱରରେ ବି କରୋନା ଗ୍ରାଫ ତଳମୁହାଁ। ଆଗକୁ ଶୀତ ଦିନ, ତେଣୁ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ ବିଏମ୍ସି ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ତା ସହ ଭିଡ଼ ସ୍ଥାନକୁ ନ ଯିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ଶୀତ ଦିନ, ଶୀତ ଦିନରେ ସଂକ୍ରମଣର ଆଶଙ୍କା ଅଧିକ। ଏହି ସଂକ୍ରମଣ କିଭଳି ବ୍ୟାପକ ନ ହେବ ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଚାଲିଛି ଜୋରଦାର ସଚେତନତା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭିଡ଼ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍କୁ ଅଧିକ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି କମିଶନର। ସମସ୍ତ ଭିଡ଼ ସ୍ଥାନରେ ଡିଜିଟାଲ ଓ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଶୀତଦିନେ ଅଧିକ ଯତ୍ନବାନ ହେବା ସହିତ ଅଧିକ ଲୋକ ଟେଷ୍ଟିଂ କରାଇବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। କମିଂ ଡେଜ୍ରେ ୱିଣ୍ଟର୍ସ ଆସିବ, ଆଉ କିଛି କିଛି ଦୀପାବଳି ଅଛି, ଲକ୍ଷ୍ମୀ ପୂଜା ଅଛି, ସବୁଙ୍କୁ ଆମେ ସେ ଲାଇଟ୍ରେ ହିଁ ଟିକେ ସଚେତନ ରହିବ ପଡ଼ିବ। ଦୋ ଦେୟର ଇଜ୍ ଅ ଡିକ୍ଲାଇନ୍ ଫେଜ୍, କିନ୍ତୁ ଆମକୁ ସଚେତନତା ଆଉ ଇଏ ପ୍ରିକସନ୍ସ ନିହାତି ମ୍ୟାଣ୍ଡେଟରୀ ଅଛି। ଏନ୍ଫୋର୍ସମେଣ୍ଟ ଦେଖନ୍ତୁ, ଏବେ ବି ଆଜି ଡେଟ୍ରେ ବି ଆମର ପୂଜା ପରେ ଏମିତି ନାହିଁ କି ଆମେ ଏନ୍ଫୋର୍ସମେଣ୍ଟ କରୁନି। ଆମର ଯେଉଁ ପାଞ୍ଚ ଛଅଟା ଏନ୍ଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସବୁଦିନେ ସନ୍ଧ୍ୟାରେ ଯାଉଛନ୍ତି, କିମ୍ବା ମାଇକ୍ ପ୍ରଚାର ଅଛି, ସେଇଟା ବି କଣ୍ଟିନ୍ୟୁ ହିଁ କରୁଛି। କାର୍ତ୍ତିକ ମାସ, ଶୀତ ଦିନ, ତା ସାଙ୍ଗକୁ ବିବାହ ଋତୁ, ତେଣୁ ବଜାର ରହିବ ସରଗରମ, ଅଧିକ କିଣାବିକା ମଧ୍ୟ ହେବ। କାର୍ତ୍ତିକ ମାସ ଯୋଗୁଁ ପରିବା ବଜାରରେ ଅଧିକ ଭିଡ଼ ରହିପାରେ। ପରିବା ବ୍ୟବସାୟୀ ମହାସଂଘ କହିଛି କଟକଣା ମାନି ବେପାର ଚାଲିଛି। ଯଦି ପୂର୍ବ ସ୍ଥାନରେ ବଜାର ବସିବା ପାଇଁ ଅନୁମତି ମିଳନ୍ତା ତେବେ ଭିଡ଼ ରୋକି ହୁଅନ୍ତା। ଆମର ତ ଆଜ୍ଞା ଏମିତି ବନ୍ଧା ହେଇଛି, ଆମେ ଲୋକଙ୍କୁ ଆଗରୁ ବସୁଥିଲେ ବସେଇ ଦେଉନୁ, ଆଉ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ କହୁଛୁ। ସୋସିଆଲ ଡିଷ୍ଟାନ୍ସ ପାଇଁ ବି ମେଣ୍ଟେନ୍ ହେଇଛି, ଗୋଲ୍ ଫୋଲ୍ ହେଇଛି, ସେଇଥିରେ କହୁଛୁ ଲୋକମାନଙ୍କୁ ଯାହା ଆମକୁ ଗଭର୍ଣ୍ଣମେଣ୍ଟ କହୁଛି ଆମେ ବି ସେଇ ଜିନିଷରେ ଲୋକମାନଙ୍କୁ କହୁଛୁ। ସାନିଟାଇଜର୍ ବି ଅଛି, ସମସ୍ତଙ୍କୁ ସାନିଟାଇଜ୍ କରାଉଛୁ। ସରକାର ନିୟମ ମାନେ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ଯେତେ ପ୍ରକାର ଅନ୍ୟାନ୍ୟ ସଂସ୍ଥା ହେଲା ବି ପୂଜାଠୁ ଧରିକି ସବୁ ଜିନିଷ ଷ୍ଟ୍ରିକ୍ଟ କୋଭିଡ଼ ନିୟମ ଅନୁଯାୟୀ ପାଳନ କରୁଛନ୍ତି। ତାଙ୍କର ନିଜ ନିଜ ଜାଗାରେ ଯେଉଁଠି ବସୁଥିଲେ ପରିବା ବ୍ୟବସାୟୀ, ସେମାନଙ୍କୁ ଯଦି ତାଙ୍କ ଜାଗାରେ ବସାଯାଆନ୍ତା ତାହେଲେ ଏତେ ଭିଡ଼ ବି ହେବାନ୍ତା ନାହିଁ, କି କୋଭିଡ଼ ପାଇଁକି କୌଣସି ପ୍ରୋବ୍ଲେମ୍ ହୁଅନ୍ତାନି। କରୋନାର ଦ୍ୱିତୀୟ ଲହରୀ ବିଶ୍ୱର ଅନେକ ଦେଶ ସମେତ କେରଳ, ମୁମ୍ବାଇ ଓ ଦିଲ୍ଲୀରେ ବି ଦେଖାଦେବେ ନେଇ ସନ୍ଦେହ ସୃଷ୍ଟି ହୋଇଛି, କିନ୍ତୁ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏବେଠୁ ସତର୍କ ନହେଲେ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।